अन्नदाता अन्नदाता तुम अन्नदाता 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 तुम अन्नदाता मुंड छाल तुंडरे मारी फळाए मणि मुकुता तुम साथी से दिन राती खटि दिए खुशी रो बारता अन्नदाता अन्नदाता तुम अन्नदाता प्रणाली रे चाष करिले सहे गुणा हुए अमल सुचाई दिए अन्नदाता शस्य रक्षण पशुपालन दे ज्ञान आलोक आगे निए अन्नदाता ओडिया चाषी को भारत मार मुकुट करिबा लागि सदा सर्वदा करी जाग्रत सहाय हुए अन्नदाता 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 तुम अन्नदाता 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 तुम अन्नदाता नमस्कार नुआ सकाळरे सबु चासी भाई भोणी मानंकु अन्नदातार एक नूतन अध्यायकु मु जोगमाया स्वागत करुछि एबे आसंत जिबा कार्यक्रमकु आउ जानिबा मुख्यांश गुडिक मुग फसलरे देखा जाउथबा जो पोकर समन्वित नियंत्रण वैज्ञानिक पद्धति रे शीत दिनिया टमाटो चासो दर्शक बंधु आम राज्यर समस्त अंचल रे डाली जातीय चास करा जाय थाय एहिपरि एक चाष हेला मुग चाष एहि मुग फसलरे अनेक प्रकार रोगपोक लागिथान्ति सेथिमध्यरु गोटिए पोक हेला जौ पोक एहि जौ पोक गुडिक गछर शाखा पत्र ओ फूल उपरे एकाठी मेंचा मेंचा होइ बसि रस शोषि खाइथान्ति एहि पोकर अत्यधिक आक्रमण हेले पत्र हळदिया पडिजाय एवं अमल मध्य अनेक अंशरे बाधा पाइथाय एहि पोकर नियन्त्रण किपरि करा जाय पारिबो सही विषय रे गंजाम जिल्लार अवसरप्राप्त कृषिविद सीमांचल पटनायक कौन परामर्श दिछन्ति आसंतो जानिबा तबार आमे मुग किंबा बिरी आमर चाष हबो ए चाषटा आरंभ वर्तमान डिसेंबर शेषरु आरंभ होइगिर जानुवारी मासरे सरजिबो एथिरे आमर दि प्रकार मुग बा बिरी चाष हबो जोडा कि अमुआ मुग बोलि कुआ जाय धान काटिया पूर्वरु सेमाने बुणि दिअन्ति पंद्रह दिन आगरु किन्तु चलित वर्ष बर्तमान धान काटिया अवस्था कति नाही कति जगारे धान पूरा पाळ होइगिरि तळकु दबिकि रहि जाइछि से क्षेत्रर बर्तमान अमुआ मुग चाष करनि तेणु प्रति चाषी भाई मैंने वर्तमान कौन करछन्ति ना सेमाने पूरा पूरी काटि देइगिरि सांगे सांगे सेमाने अमुआ हिसाब से बुणि दौछन्ति आउ गोटे हेला गोटे चाष मुग हबो जोटा कि पूरा धान कटा सरले बतर को देखिकिरि चाषवास करके चाष मुग चाष करेंगे कि बिरी चाष करेंगे आम जिले आम राज्य शतकड़ा खरीफ रबी सीजन रे शतकड़ा प्राय अशी भाग जमि बिरी मुग चाष हो कोड़े भाग जमि होरी चाष मुगटा हूँ गोटे षाठ दिनिया फसल बिरीटा हूँ सतुरी दिनिया फसल और ये चाष आज सुरखुरी आमर अधिक चाषी भाई मैंने लाभवान हमें कहीं बजार में बर्तमान डाली चाहिदा टे सर्वाधिक आउ डाली तार मूल्य वृद्धि पाई आस देखा ये चाष कले आमर चाषर दीटा रोचे गोटे आम सार प्रयोग करयोग नहीं तेणुक आर जो विभिन्न प्रकार पोक रोग लगुच पोक रोग नियंत्रण कर फसल पचास भाग आम अमल बढ़िक पड़ पोक हूँ यार मुख्य पोक हूँ गोटे जौ पोक जहाँ फिड़ी कह जाए जौ पोक साधारणत ठीक गचल तीन चार पत्र आरंभ हो गचर फूल कड़ आसला पर्यंत जेकोसी मुहूर्त मुझे पोकड़ा लगे जोबले वायुमंडल आर्द्रता टी कमी जाए ठंडा पड़े बेस उत्ताप कमी जाए जिते पर उत्ताप कम कुहरिया पाग हे तो साधारणत एफिड़ी बेस जौ पोक विशेष परिमाण लगी थाए जौ पोक प्रथम अवस्था से धूसर दी प्रकार जौ अच्छी गोटे धूसर रंगर आ गोटे है कला रंगर जौ पोक से प्रथम अवस्था कौन करेंगे ना रस शोषिक गचर विभिन्न अंशर कांडर फुलर कड़ पत्र सबुति रस शोषण करेंगे गोटे शोषक कीट हेल्ले रस शोषण कर सारापर
ଗଛ ରୁଗୁଡ଼ିଆ ହୋଇଯିବ, ରୁଗୁଡ଼ିଆ ହୋଇକରି ସେ ଆଉ ବଢ଼ିପାରିବ ନାହିଁ ଏବଂ ଯେଉଁ ଅବସ୍ଥାରେ ଅଛି ତଳକୁ ଦବି ଦବି କରି ପଳାଇବ। ତେଣୁକରି ଏଇଟା ଗୋଟିଏ କଥା ହେଲେ ଆଇ ପୋକଟା ତ ସାଧାରଣତଃ ଲୋକ ଚିହ୍ନିପାରୁଛନ୍ତି, ଆଉ ଏ ପୋକର ଦେହରୁ ଗୋଟେ ହର୍ମୋନ ଗୋଟେ ତାଙ୍କର ବାହାରୁ ପଦାକୁ ବାହାରୁଛି ଯେଉଁଟାକି ଆମେ ତାକୁ ମଧୁ ବୋଲି କୁହାଯାଏ। ହେଲେ ସେ ମଧୁଟା ସାଧାରଣତଃ ସମୟ ଜାଣିବେ ଧଳା ବର୍ତ୍ତମାନ ପୋକ ଲାଗିଲେ ସେ ମଧୁ ରସ ସାଧାରଣ ସାଥି ପିମ୍ପୁଡ଼ି ଜନ୍ଦା ଏମାନେ ସାଧାରଣତଃ ଗଛକୁ ଯାଇକରି ସେ ତାଙ୍କର ସେ ରସକୁ ନିଶ୍ଚିତ ରସକୁ ଖାଇବେ। ତେଣୁକରି ସହଜରେ ଆମେ ଚିହ୍ନିପାରିବା ହେଲେ ଆକୁ ବର୍ତ୍ତମାନ ନ ହେବା ପାଇଁ ବୋଲିକରି ପ୍ରଥମ ଅବସ୍ଥାରୁ ଆମେ ତାକୁ ଚେଷ୍ଟା କରିବାକୁ ପଡ଼ିବ। କାହିଁକି ବର୍ତ୍ତମାନ ତ ମୁଗ ବୁଣା ଆରମ୍ଭ ହେଇନି, ଆହୁରି ମୁଗ ବୁଣା ହେବ। ତେଣୁ ଆଗରୁ ପ୍ରଥମ ଅବସ୍ଥା ରୋଗ ଯେତେବେଳେ ଆମେ ତାକୁ ଚାଷ ମୁଗରେ ଚାଷ କରିବା ତାହେଲେ ଯେତେ ଖୁଣ୍ଟା ଅଛି ଯେତେ ଗଛ ବଛ ଅଛି ଅନାବନା ଗଛ ଅଛି ଏସବୁଯାକ ସଂଗ୍ରହ କରିଦେଇକରି ଗୋଟେ କ୍ଷେତର ଶେଷ ଅନୁସାରେ ଗୋଟେ କୋଣରେ ରଖିବା, ତାକୁ ସେଥିରେ ନିଆଁ ଲଗାଇଦେବା। ତା ଅର୍ଥ ହେଲା କାହିଁକି ଯେଉଁ ପ୍ରକୃତି କିଛି ଅଂଶ ଆମର ସାଧାରଣତଃ ରହିଥାନ୍ତି ମାଟି ଭିତରେ ଥାଆନ୍ତି ହିଡ଼ରେ ଥାଆନ୍ତି ଏସବୁ ଯାକ ଆମେ ତାକୁ ପୋଡ଼ାପୋଡ଼ି କରିଦେଲେ ସେଥିରେ ଯାହା ଥିବ ସେଟା ମରିଯିବ। ତାପରେ ଯେଉଁ ପ୍ରକାର ନିୟନ୍ତ୍ରଣ କରିବା ପାଇଁ ବୋଲିକରି ଆମେ ସାଧାରଣତଃ ଯେଉଁମାନେ ଆମର ଚାଷ କରୁଛନ୍ତି ସଫେଦ ଚାଷ କରିବେ, କିଛି କୌଣସି କୁଣ୍ଟା ଅଂଶ ବା ଘାସ କିଛି ରଖିବେନି। ମୁଗକୁ ଠିକ ତାକୁ ନିମ ରସରେ ତାକୁ ଟିକେ ଗୋଳେଇ ଦେବେ, ନିମ ବୋଲେ ନିମ ପତ୍ରଟାକୁ ଟିକେ ପଚେଇକିରି ଦିନ ଓଳି ପଚେଇ ଦେବେ। ପଚେଇ ଦେଇକିରି ତାକୁ ତା ରସ ବାହାରୁଛି ସେ ରସଟାକୁ ମୁଗ ଯାକ ଯେଉଁ ଏକର ପିଛା 10 କେଜି ଦରକାର ପଡ଼ୁଛି, ଆମର ହେକ୍ଟର ପିଛା 25 କେଜି ଦରକାର ପଡ଼ୁଛି, ତାକୁ ଆମେ ଗୋଳେଇ ଦେଇକି ଟିକେ ଶୁଖେଇଦେବା। ଶୁଖେଇଦେଲେ ପ୍ରଥମ ଅବସ୍ଥାରେ କୌଣସି ପ୍ରକାର ପୋକ ପୋକ ଲାଗିବନି, ନିମ ଗଛ ହେବ ହେବାର ବୁଣିବାର 15-20 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ପୋକ ଲାଗିବନି। 20-25 ଦିନ ପରେ ଆମେ ଦେଖିବା ଯଦି ହେଉଛି ପୋକଟା ଲାଗିବାର ଆରମ୍ଭ ହୋଇଗଲାଣି, ପ୍ରଥମ ଅବସ୍ଥାରେ ତାକୁ ନିମତେଲ ପକାଇଦେବା, 1 ଲିଟର ପାଣିରେ 5 ml ନିମତେଲ ପକାଇକିରି ତାକୁ ସିଞ୍ଚନ କରିଦେବା। କରିଦେଲେ ପୋକ ଯେତିକି ଲାଗିଥିବ ସେ ଆଉ ଅଧିକା ଲାଗିବନି। ଜୈବିକ ପଦ୍ଧତି ମଧ୍ୟ କେତେ ଔଷଧ ବାହାରିଲାଣି ବର୍ତ୍ତମାନ, ଜୈବିକ ପଦ୍ଧତିରେ ଯେଉଁ ବ୍ଲୁମ୍ ଗୋଲ୍ଡ କିମ୍ବା ଆମର ବ୍ଲାକ୍ ଗୋଲ୍ଡ ଗୋଟେ ଆମର ଜୈବିକ ଔଷଧ ମିଳୁଛି, ସେଥିରେ ଗୋଟେ 15 ଲିଟର ପାଣିରେ 5 ml ପକାଇ ଯଦି ଆମେ ସିଞ୍ଚନ କରିବା ତାହେଲେ ଏ ରୋଗ ପୋକଟା ନିୟନ୍ତ୍ରଣ ହୋଇପାରିବ। ଆମର ରାସାୟନିକ ପଦ୍ଧତିରେ ତାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। 1 ଲିଟର ପାଣିରେ କ୍ୱିନାଲ ଫସ୍ ହେଉ ପ୍ରୋପେନ୍ ଫସ୍ ହେଉ 1 ଲିଟର ପାଣିରେ 2 ml ମିଶାଇବା, ମିଶାଇକରି ବା ଟାଙ୍କିରେ 30 ml ପକାଇ ତାକୁ ସିଞ୍ଚନ କରିବା। ସାଧାରଣତଃ ଦେଖିବା ଆମର ଏଇ ଯେଉଁ ରାସାୟନିକ ପଦ୍ଧତିରେ ତାକୁ ନିୟନ୍ତ୍ରଣ କଲେ ପୋକଟା ସହଜରେ ନିୟନ୍ତ୍ରଣ ହୋଇପାରିବେ। ଆଉ ଯେଉଁ ପୋକ ସାଧାରଣତଃ ମୁଗ ଗଛର 4-5 ପତ୍ରରୁ ଆରମ୍ଭ ହୋଇକରି ଫଳ ଫୁଲ ହେଲା ପର୍ଯ୍ୟନ୍ତ ଛୁଇଁ ହେଲା ପର୍ଯ୍ୟନ୍ତ ଯେକୌଣସି ସମୟରେ ମଧ୍ୟ ଆକୁ ଲାଗିବ, ଏଇଟା ହେଉଛି ଆର ମୁଖ୍ୟ ପୋକ। ତେଣୁ ଚାଷୀ ଭାଇମାନେ ବର୍ତ୍ତମାନ ସବୁବେଳେ ନଜର ରଖିବେ, କାହିଁକି ଆପଣ ଏତେ କଷ୍ଟରେ ଆମେ ମୁଗ ତାକୁ କରିଥିବା ଚାଷ କରିଥିବା ଯଦି ଯେଉଁ ପୋକ ଥରେ ଲାଗିଗଲା ତାହେଲେ ଆମର ଛୁଇଁ ଯାକ ସବୁ କଣା ହୋଇଯିବ, କଣା ହୋଇକରି ସେ ଭିତରେ ରସ ଛୁଇଁ ଖାଇଦେବେ, ଖାଇଦେଇକରି ସବୁ ଫୁଲ ପଡ଼ ସବୁ ଲାଗିଗଲେ ସେଗୁଡ଼ାକ ଆମର ଅତି କ୍ଷତିକାରକ ହେବ। ତେଣୁକରି ଆମେ ପ୍ରଥମ ଅବସ୍ଥାରୁ ଆପଣ ତାକୁ ସବୁଦିନ ଦେଖିବେ, ଟିକେ ବିଲବାଡ଼କୁ ଯାଇକି ଦେଖିବେ ଯେଉଁ ପୋକ ହୋଇଛି ନାହିଁ ବୋଲିକରି। ଏ ବର୍ଷ ଯେଉଁ ପୋକ ହେବାର ସମ୍ଭାବନା ଅଧିକ ଅଛି, କାହିଁକି ଯଦିଓ ବର୍ତ୍ତମାନ ଏବେ କୁହୁଡ଼ି ପଡ଼ିନି କିନ୍ତୁ ଆଉ କିଛି ଦିନ ପରେ କୁହୁଡ଼ି ପଡ଼ିଯିବ। କୁହୁଡ଼ି ପଡ଼ିଗଲେ ଏ ବର୍ଷ ଭଲ ବର୍ଷା ହୋଇଛି, ଭଲ ଶୀତ ହେଉଛି, କୁହୁଡ଼ି ମଧ୍ୟ ଅଧିକ ପରିମାଣରେ ପଡ଼ିବ, ତେଣୁ ତାକୁ ନଜର ରଖିକରି ଚାଷୀ ଭାଇମାନେ ଚଳିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ସବୁଦିନ କିଛି କିଛି ପନିପରିବା ଖାଇଥାଉ। ପନିପରିବା ନଥିଲେ ଅନେକ ଲୋକଙ୍କର ଖାଦ୍ୟ ରୁଚିକର ହୁଏ ନାହିଁ। ଗରିବଠାରୁ ଆରମ୍ଭ କରି ଧନୀ ଲୋକ ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ପ୍ରକାରର ପନିପରିବା ଖାଇଥାନ୍ତି। ଏହିପରି ଏକ ପରିବାଟି ହେଉଛି ବିଲାତି ବାଇଗଣ। ବିଲାତି ବାଇଗଣ ପୃଥିବୀର ପ୍ରାୟ ସବୁ ଅଞ୍ଚଳରେ ଏକ ମୁଖ୍ୟ ପରିବା ରୂପେ ଚାଷ କରାଯାଇଥାଏ। ବିଭିନ୍ନ ପ୍ରକାର ଖାଦ୍ୟ ପାଇଁ ଏହା ବ୍ୟବହୃତ ହୁଏ।
ଏହି ଶୀତଦିନିଆ ଟମାଟୋ ବୈଜ୍ଞାନିକ ପଦ୍ଧତିରେ କିପରି ଚାଷ କରାଯାଏ ସେହି ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି ଆସନ୍ତୁ ଜାଣିବା। ଏବଂ ଶୀତଦିନେ ଚାଷୀ ମାନେ ବିଭିନ୍ନ ପ୍ରକାର ଶୀତଦିନିଆ ପନିପରିବା କରୁଛନ୍ତି ଏବଂ ତାକୁ ଆଖି ଆଗରେ ରଖିକିନା ଆପଣଙ୍କର ଏବେ ଟମାଟୋ ଚାଷ କରିବାର ମୁଖ୍ୟ ସମୟ ହୋଇଗଲାଣି। ସାଧାରଣତଃ ଆମର ମୃତ୍ତିକାକୁ ଦେଖିବାକୁ ଗଲେ ବାଲିଆ ଦୋରସା ମାଟି ଯେଉଁଥିରେ କି ମାଟିର ଅମ୍ଳତା ଆପଣଙ୍କର 5-6 ଭିତରେ ଥିବ ଏବଂ ସେଥିରେ ଆପଣଙ୍କର ଅର୍ଗାନିକ ମ୍ୟାଟର ବହୁତ ପରିମାଣ ଥିବ ଏବଂ ଜୈବିକ ଅଂଶର ପରିମାଣ ମଧ୍ୟ ବହୁତ ଭାବରେ ଥିବ। ସେହି ମାଟି ଏହି ଟମାଟୋ ଚାଷ ପାଇଁ ବିଶେଷ ଭାବରେ ଉପଯୁକ୍ତ ହୋଇଥାଏ। ଜଳବାୟୁକୁ ଦେଖିବାକୁ ଗଲେ ସାଧାରଣତଃ ଆପଣଙ୍କର 15-20 ଡିଗ୍ରୀ ସେଲସିୟସ ତାପମାତ୍ରା ଗଛର ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ। ସାଧାରଣତଃ ଟମାଟୋର ବିଭିନ୍ନ ଆମର କିସମ ଗୁଡିକ ରହିଅଛି, ଓୟୁଟି ରିଲିଜ ଭେରାଇଟି ମଧ୍ୟ ରହିଅଛି। ତ ଓୟୁଟି ରିଲିଜ ଭେରାଇଟିରେ ଆପଣଙ୍କର ଉତ୍କଳ ରାଗିଣୀ ହଉ ବା ଉତ୍କଳ ମାଧୁରୀ ହଉ, ଏହିସବୁ ଭେରାଇଟି ଯୋଉ ରହୁଛି ଆପଣଙ୍କର ଟମାଟୋରେ ଯୋଉ ୱିଲ୍ଟିଂ ହଉଛି, ଟମାଟୋ ୱିଲ୍ଟ ବା ଟମାଟୋ ଝାଉଁଳ ରୋଗ, ଏଇଟାକୁ ସାଧାରଣତଃ ଆର ସହଣୀ ଶକ୍ତି ରହିଅଛି। ଆକୁ ଆମେ ସହଣୀ ଶକ୍ତି ଟମାଟୋ ୱିଲ୍ଟିଂ ସହଣୀ ଶକ୍ତି ହିସାବରେ ନେଇପାରିବା। ଏହାଛଡ଼ା ଆପଣଙ୍କର ଆହୁରି ମଧ୍ୟ ଭଲ ଭଲ ଭେରାଇଟି ରହିଅଛି, ଯେମିତିକି ଆପଣଙ୍କର ସ୍ୱର୍ଣ୍ଣ ସମ୍ପଦ ଗୋଟେ ଭଲ ଭେରାଇଟି ରହିଅଛି, ତାପରେ ଆପଣଙ୍କର ପୁଷା ରୁବି ରୁବି, ତାପରେ ପୁଷା ଉପହାର, ଏସବୁ ଭଲ ଭଲ କିସମ ଗୁଡିକ ରହିଅଛି। ତ ଏସବୁ ଭଲ ଭଲ କିସମକୁ ଚାଷୀମାନେ ସିଲେକ୍ସନ ନିହାତି ଭାବରେ ସିଲେକ୍ସନ କରନ୍ତୁ। ଲୋକାଲ ମଞ୍ଜି ଯଦି ବ୍ୟବହାର କରୁଛନ୍ତି ତାହେଲେ ଆମର ହେକ୍ଟର ପିଛା 300-500 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। ଆଉ ଯଦି ଆପଣ ହାଇବ୍ରିଡ୍ କିସମ କରୁଛନ୍ତି ତାହେଲେ ଆମର 170-175 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। ତ ଚାଷୀମାନଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯଦି ଲୋକାଲ ଭେରାଇଟି କରୁଛନ୍ତି ତ ଲୋକାଲ ଭେରାଇଟିରୁ ଆପଣଙ୍କର କ୍ୱାଣ୍ଟିଟି ଅଧିକା ହେବ କିନ୍ତୁ ଆପଣ ସେତେ କ୍ୱାଲିଟି ପାଇପାରିବେନି। କିନ୍ତୁ ଯଦି ହାଇବ୍ରିଡ୍ କିସମ କରୁଛନ୍ତି ଆପଣଙ୍କର ତାର କ୍ୱାଣ୍ଟିଟି ଟିକେ ଲାର୍ଜ ଆସିବ ଏବଂ ଆପଣଙ୍କର ସେଇଟା ଭଲ ମାର୍କେଟ ପ୍ରାଇସ୍କୁ ଆଟ୍ରାକ୍ଟିଭ ମଧ୍ୟ ହେବ। ତ ଆଜିକାଲି ଚାଷୀମାନେ ଲୋକାଲ କିସମ ଛାଡ଼ିକି ହାଇବ୍ରିଡ୍ ଭେରାଇଟି ମଧ୍ୟ କଲେଣି। ସାଧାରଣତଃ ମଞ୍ଜିକୁ ଲଗାଇବା ପୂର୍ବରୁ ଆମେ ସାଧାରଣତଃ ତଳି ପ୍ରସ୍ତୁତି କରିଥାଉ। ତ ଆପଣଙ୍କର ମଞ୍ଜି ବିଶୋଧନ ନିହାତି ଭାବରେ କରିବା ଦରକାର। ତ 2 ଗ୍ରାମ କ୍ୟାପ୍ଟାନ ଗୁଣ୍ଡ ବା ଥିରାମ ଗୁଣ୍ଡରେ ଆପଣ 1 କେଜି ମଞ୍ଜି ନିହାତି ଭାବରେ ବିଶୋଧନ କରିବା ଦରକାର। ତାପରେ ଯୋଉ ବିଶୋଧିତ କରିସାରିଲା ପରେ ତାକୁ ଆମେ ତଳି ଘେରାଟିଏ ନିହାତି ଭାବରେ ପ୍ରସ୍ତୁତି କରିବା। ତ ତଳି ଘେରାଟିଏ ପ୍ରସ୍ତୁତି କରିବା ପାଇଁ ଆପଣଙ୍କର ସାଧାରଣତଃ ତଳିର ଯୋଉ ବେଡ୍ର ଆକାର ହେବା ଦରକାର ଆପଣଙ୍କର 3 ମିଟର ଏବଂ ଆପଣଙ୍କର ପ୍ରସ୍ତ ହେବା ଦରକାର 1.5 ମିଟର ଏବଂ ଯୋଉ ଆପଣଙ୍କ ତଳିଘେରାର ଉଚ୍ଚତା ହେବା ଦରକାର 15-20 ସେଣ୍ଟିମିଟର। ତାପରେ ତଳିଘେରାଟି ପ୍ରସ୍ତୁତ ହେଇସାରିଲା ପରେ ଆପଣ ସେ ଯୋଉ ନର୍ସରୀ ବେଡ୍ ଉପରେ ଭଲ ଭାବରେ ଖତ ଦେଇକିନା ବିଛେଇ ଦିଅନ୍ତୁ ଏବଂ ଯଦି କ୍ଲୋରୋପାଇରିପସ୍ ଗୁଣ୍ଡ ଅଛି ତାକୁ ମଧ୍ୟ ବେଡ୍ ପିଛା 10-20 ଗ୍ରାମ ଲେଖା ଭଲ ଭାବରେ ଆପ୍ଲାଏ କରନ୍ତୁ ଏବଂ ବେଡ୍ ପିଛା ୟୁରିଆ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ପ୍ରତି ବେଡ୍ ପିଛା ଆପଣ 12-15 ଗ୍ରାମ ୟୁରିଆ ନିହାତି ଭାବରେ ଆପ୍ଲାଏ କରନ୍ତୁ, କାରଣ ଏଇ ଯୋଉ ୟୁରିଆଟି ରହିଛି ଆପଣଙ୍କର ଗଛ ବୃଦ୍ଧି ପାଇଁ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ତଳି ଯୋଉ ରହୁଛି ତାକୁ ଭଲ ଗ୍ରୀନ ମଧ୍ୟ ରଖିଥାଏ। ତାପରେ ଆପଣ ଯୋଉ ବିଶୋଧିତ ଯୋଉ ମଞ୍ଜିକୁ କରିଥିଲେ ତାକୁ ସାଧାରଣତଃ 2-3 ସେଣ୍ଟିମିଟର ଡିଷ୍ଟାନ୍ସରେ ଭଲ ଭାବରେ ବୁଣି ଦିଅନ୍ତୁ ଏବଂ ତାପରେ ଆଉ ଯେତିକି ଶୁଖିଲା ନଡ଼ା ଶୁଖିଲା ଗୋବର ଖତ ଅଛି ତାକୁ ଭଲ ଭାବରେ ଦେଇଦିଅନ୍ତୁ। ତାପରେ ଶୁଖିଲା ନଡ଼ା ବିଛେଇକିନା ତାକୁ ଝରା ସାହାଯ୍ୟରେ ଆପଣ ଜଳସେଚନ କରିଦିଅନ୍ତୁ। ଯେତେବେଳେ ତଳିଘେରା ଯେତେବେଳେ ଗଛଟି ଆପଣ 10-15 ସେଣ୍ଟିମିଟର ବିଶିଷ୍ଟ ହେଇଯିବ ସେଇ ଟାଇମ୍ରେ ଆଉ ଟିକେ ୟୁରିଆକୁ ମଧ୍ୟ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ। ମେନ୍ ଫିଲ୍ଡରେ ଲଗାଇବାର ଜଷ୍ଟ 3-4 ଦିନ ପୂର୍ବରୁ ଆପଣ ୟୁରିଆକୁ ଭଲ ଭାବରେ ଆପ୍ଲାଏ କରିବେ। ତ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ଜମିକୁ ଭଲ ଭାବରେ ଓଡ଼ ଚାଷ ଭଲ ଭାବରେ କରନ୍ତୁ। ଶେଷ ଓଡ଼ ଚାଷ ସମୟରେ ଆପଣ 12 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ ଏବଂ କ୍ଲୋରୋପାଇରିଫସ୍ ଗୁଣ୍ଡ 15 କେଜି ପର ହେକ୍ଟର ପିଛା ଭଲ ଭାବରେ ପ୍ରୟୋଗ କରନ୍ତୁ। ତାପରେ ଯୋଉ ତଳିଘେରା ଯୋଉ ଆପଣଙ୍କର ଯୋଉ ତଳିଟି ପ୍ରସ୍ତୁତ ହେଇଯାଇଛି ସେ ତଳିକୁ ମଧ୍ୟ ଆଉଥରେ ନେଇକିନା ଟିକେ ବିଶୋଧନ କରିକିନା ଲଗାଇବେ। ତ ବିଶୋଧନ କରିବା ପାଇଁ ଆପଣଙ୍କର 2 ଗ୍ରାମ କ୍ୟାପ୍ଟାନ ଗୁଣ୍ଡ ବା ଥିରାମ ଗୁଣ୍ଡ ସହିତ ଆପଣଙ୍କର ସେ ଯୋଉ ତଳି ଯୋଉ ରହିଛି ସେ ତଳିକୁ 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବୁଡ଼େଇକି ରଖନ୍ତୁ। ତାପରେ ଆପଣଙ୍କର ଦୂରତା ଯୋଉ ଅଛି ଯୋଉଟାକି ଆପଣଙ୍କର ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଏବଂ ଗଛକୁ ଗଛ 30 ସେଣ୍ଟିମିଟର ସେଇ ବ୍ୟବଧାନରେ ଆପଣ ଟମାଟୋ ଚାରାକୁ ନେଇକିନା ରୋପଣ କରନ୍ତୁ। ଯେହେତୁ ହେକ୍ଟର ପିଛା ଚାଷ କରୁଛନ୍ତି ସେଥିପାଇଁ ଆମକୁ 70 କେଜି ଯବକ୍ଷାର ଯାନ, 30 କେଜି ଫସ୍ଫରସ୍ ଏବଂ 30 କେଜି ପଟାସ୍ ଆବଶ୍ୟକ ହୋଇଥାଏ। ତ ଲଗାଇଲା ସମୟରେ ଆପଣ ଦେଇଦେବେ 85 କେଜି ଯବକ୍ଷାର ଯାନ, ତାପରେ ଆପଣଙ୍କର 30 କେଜି ଫସ୍ଫରସ୍ ଏବଂ 30 କେଜି ପଟାସ୍କୁ ଭଲ ଭାବରେ ପ୍ରୟୋଗ କରିଦିଅନ୍ତୁ। ଗଛଟି ଆପଣଙ୍କର 21-25 ଦିନର ହୋଇଯିବ। ସେହି ସମୟରେ ଆପଣଙ୍କର ଯୋଉ ଅବଶିଷ୍ଟାଂଶ ଯୋଉ ବଳି ପଡ଼ୁଛି 30 କେଜି ଯବକ୍ଷାର ଯାନ ସେଥିରୁ ଆପଣ 12.5 କେଜି ଯବକ୍ଷାର ଯାନ ତାକୁ ଗଛମୂଳକୁ ଆପ୍ଲାଏ କରନ୍ତୁ ଏବଂ ଗଛମୂଳରେ ଆପ୍ଲାଏ କରିବା ପୂର୍ବରୁ ଆପଣ ନିହାତି ଭାବରେ ଫାଷ୍ଟ କୋଡ଼ା ଖସା କରିବା ଦରକାର। ତ କୋଡ଼ା ଖସା କଲାବେଳେ ଆପଣ ଯେତିକି ଗଛ ମୂଳରେ ଅନାବଧି ଘାସ ଗୁଡ଼ିକ ଅଛି ତାକୁ ଭଲ ଭାବରେ ବାଛି ଦିଅନ୍ତୁ ଏବଂ ସେ ଯୋଉ 12.5 କେଜି ଯବକ୍ଷାର ଯାନ ଅଛି ତାକୁ ଭଲ ଭାବରେ ପ୍ରୟୋଗ କରିଦିଅନ୍ତୁ। ତାପରେ ଯେତେବେଳେ ଗଛଟି ଆପଣଙ୍କର 45-50 ଦିନର ହେଇଯାଉଛି ସେଇ ଟାଇମ୍ରେ ଆପଣଙ୍କର ଆଉ ଆଉ
ଯେଉଁ ଅବଶିଷ୍ଟ ଜବଖାରା ଧାନ ବଳି ପଡ଼ୁଛି 12.5 କେଜି ତାକୁ ମଧ୍ୟ ଭଲ ଭାବରେ ପ୍ରୟୋଗ କରନ୍ତୁ। ଆଉ ଯେତିକି ଅନାବଧି ଘାସ ଅଛି ତାକୁ ସେକେଣ୍ଡ କୋଡ଼ା ଖସା କରିକିନା ସବୁ ଉପାଡ଼ି ଦିଅନ୍ତୁ। ତାପରେ ତାକୁ ସାର ପ୍ରୟୋଗରେ ଭଲ ଭାବରେ ଜଳସେଚନ କରିଦିଅନ୍ତୁ। ସାଧାରଣତଃ ଆମର ଯେଉଁ ଟମାଟୋ ରହିଛି ସେଥିରେ ଅଣୁସାରର ଡେଫିସିଏନ୍ସି ବହୁତ ଭାବରେ ପରିଲକ୍ଷିତ ହୋଇଥାଏ। କାରଣ ଦେଖିବେ କି ଆପଣଙ୍କର ଟମାଟୋ ଫାଟିବାଠୁ ଷ୍ଟାର୍ଟ କରିକିନା ଆପଣଙ୍କର ପତ୍ରମୋଚାଠୁ ଷ୍ଟାର୍ଟ କରିକିନା ଏହିସବୁ ବିଭିନ୍ନ ନ୍ୟୁଟ୍ରିସନାଲ ଡେଫିସିଏନ୍ସି ସବୁ ଯାକ ହୋଇଥାଏ। ତ ଆପଣଙ୍କର ଏଇ ଯେଉଁ ଟମାଟୋ ଯେଉଁ ଫାଟି ଯାଉଛି ସେଟା ସାଧାରଣତଃ ଆପଣଙ୍କର ବୋରନ୍ ଡେଫିସିଏନ୍ସି ଯୋଗୁଁ ହୋଇଥାଏ। ତ ବୋରନ୍ ଡେଫିସିଏନ୍ସିର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଯେତେବେଳେ ଆପଣ ଚାଷ କରୁଛନ୍ତି ସେତେବେଳେ ହେକ୍ଟର ପିଛା ଆପଣ 3 କେଜି ବୋରନ୍କୁ ଆପ୍ଲାଏ କରିଦେବା କଥା। ଯଦି ବି ଚାଷୀମାନେ ଆପ୍ଲାଏ କରିନାହାନ୍ତି ସାଧାରଣତଃ ଯେତେବେଳେ ଗଛଟି ଆପଣଙ୍କର 40 ଦିନର ହୋଇଯାଉଛି ସେଇ ଟାଇମ୍ରେ ଆପଣ ସାଧାରଣତଃ ବୋରାକ୍ସ ଯେଉଁ ରହୁଛି ତାକୁ ମଧ୍ୟ ସିଞ୍ଚନ କରିପାରିବେ। ତ ବୋରାକ୍ସକୁ ଆପଣ 2 ଗ୍ରାମ ଗୋଟେ ଲିଟର ପାଣି ମିଶାଇକିନା ଭଲ ଭାବରେ ସିଞ୍ଚନ କରନ୍ତୁ। ସାଧାରଣତଃ ଏଥିରେ ଜିଙ୍କ ଡେଫିସିଏନ୍ସିର ମଧ୍ୟ ଅଭାବ ପରିଲକ୍ଷିତ ହୋଇଥାଏ। ଜିଙ୍କ ଡେଫିସିଏନ୍ସିର ଅଭାବରେ ଦେଖିବେ ନା ଆପଣଙ୍କର ଯେଉଁ ପତ୍ର ରହୁଛି ସେ ପତ୍ରଗୁଡ଼ିକ ମୋଚାମୋଚା ହୋଇଯାଇଥାଏ। ତ ସେ ପତ୍ରମୋଚାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଆପଣ ଜିଙ୍କ ସଲଫେଟ୍ ତାକୁ 2-3 ଗ୍ରାମ ଗୋଟେ ଲିଟର ପାଣି ମିଶାଇକିନା ମଧ୍ୟ ପତ୍ର ସିଞ୍ଚନ କରିପାରିବେ। ସାଧାରଣତଃ ଯେହେତୁ ଶୀତଦିନରେ ଚାଷ କରୁଛନ୍ତି ପ୍ରତି 6-7 ଦିନ ବ୍ୟବଧାନରେ ଜଳସେଚନ ନିହାତି ଭାବରେ କରନ୍ତୁ ଏବଂ ସବୁବେଳେ ମାଟିର ବତର ଦେଖିକିନା ଜଳସେଚନ କରିବେ। କାରଣ ଆପଣଙ୍କର ଟମାଟୋରେ ମୂଳ ପଚା ହେଉଛି ଏକ ମୁଖ୍ୟ ସମସ୍ୟା। କାରଣ ଯଦି ଅତ୍ୟଧିକ ପାଣି ଦେଇଦେଉଛନ୍ତି ତାହେଲେ ମୂଳ ପଚିଯିବାର ସମ୍ଭାବନା ଅଛି। ସେଥିପାଇଁ ସବୁବେଳେ ଚାଷୀମାନେ ଧ୍ୟାନ ରଖିବେ କି ଆପଣଙ୍କର ଯେଉଁ ରିସ୍ ଫର୍ ମେଥଡ଼ କରିଛନ୍ତି ବା ସିଆର୍ ମେଥଡ଼ କରିଛନ୍ତି ସେଥିରେ 2/3 ଅଂଶ ମାତ୍ର ପାଣିରେ ବୁଡ଼ି ରହିବା ଦରକାର ଏବଂ ସବୁବେଳେ ଆପଣଙ୍କର ଜମିଟିକୁ କେବେ ଶୁଖିଲା ରଖିବାକୁ ଦିଅନ୍ତୁ ନାହିଁ। କାରଣ ଆପଣଙ୍କର ମେନ୍ ଷ୍ଟେଜ୍ ଟମାଟୋ ହେଉଛି ଯେତେବେଳେ ଆପଣଙ୍କର ଫୁଲ ଧରୁଛି ଯେତେବେଳେ ଆପଣଙ୍କର ଫଳ ଧାରଣ କରୁଛି ସେଇଟା ହିଁ ତା'ର ପ୍ରକୃଷ୍ଟ ସମୟ ଯେଉଁ ଟାଇମ୍ରେ ବହୁତ ଜଳସେଚନ ଦରକାର ହୋଇଥାଏ ବା ବହୁତ ପାଣି ଦରକାର ହୋଇଥାଏ। ତ ସେଇ ଟାଇମ୍କୁ କେବେ ବେଖାତିରି ନ କରିକିନା ଭଲ ଭାବରେ ଜଳସେଚନ କରନ୍ତୁ। 3 ପ୍ରକାର କିସମ ରହିଛି ଯେମିତିକି ଆପଣଙ୍କର ସରଳ କିସମ ମଧ୍ୟମ କିସମ ଏବଂ ବିଳମ୍ବ କିସମ। ସାଧାରଣତଃ ଆପଣଙ୍କର ସରଳ କିସମଟି ଆପଣଙ୍କର 45-50 ଦିନର ଭିତରେ ହୋଇଯାଇଥାଏ। ମଧ୍ୟମ କିସମଟି ଆପଣଙ୍କର ହେବାକୁ ସାଧାରଣତଃ 55-75 ଦିନ ପର୍ଯ୍ୟନ୍ତ ଟାଇମ୍ ଲାଗିଯାଇଥାଏ ଏବଂ ବିଳମ୍ବ କିସମ ହେଉଛି ସେଇଟା ଆପଣଙ୍କର 75-90 ଦିନ ପର୍ଯ୍ୟନ୍ତ ସମୟ ଲାଗିଯାଇଥାଏ। ତ ଆପଣଙ୍କର କିସମ ୱାଇଜ୍ ଆପଣ ଟମାଟୋ ହାର୍ଭେଷ୍ଟ କରିବେ। ତାପରେ ଟମାଟୋକୁ କେବେ ବି ପାଚିଲା ଅବସ୍ଥାରେ ବେଶୀ ପାଚିଲା ଯାଏଁ ରଖିବାକୁ ଦେବେନି। କାରଣ ଟମାଟୋ ଯଦି ବେଶୀ ପାଚିଲା ଯାଏଁ ରହିଯାଉଛି ତାହେଲେ ଆପଣ ଯଦି ଦୂର ସ୍ଥାନକୁ ଯଦି ତାକୁ ମାର୍କେଟିଂ ପାଇଁ ବ୍ୟବହାର କରୁଛନ୍ତି ତାହେଲେ ଟମାଟୋ ଫାଟିଯିବାର ସମ୍ଭାବନା ଥାଏ ବା ଟମାଟୋ ପଚିଯିବାର ସମ୍ଭାବନା ଥାଏ। ସେଥିପାଇଁ ଟମାଟୋକୁ ହାର୍ଡ ରାଇପ୍ ଆମର ଅଛି 3 ଷ୍ଟେଜ୍, ଗୋଟେ ହେଉଛି ଆପଣଙ୍କର ରାଇପ୍ ଷ୍ଟେଜ୍, ଗୋଟେ ହେଉଛି ହାର୍ଡ ରାଇପ୍ ଷ୍ଟେଜ୍, ଗୋଟେ ହେଉଛି ଆପଣଙ୍କର ଯେଉଁଟାକି ରେଡ୍ ଯେତେବେଳେ ରେଡ୍ ଯେତେବେଳେ ଟମାଟୋ ପଡ଼ିଆସିବ ବା ଅରେଞ୍ଜ କଲର୍ ଯେତେବେଳେ ପଳାଇ ଆସିବ ସେଇ ଟାଇମ୍ରେ ଟମାଟୋ ଟିକେ ଟାଣ ଥିବ ସେଇ ଟାଇମ୍ରେ ହିଁ ଆପଣ ନିହାତି ଭାବରେ ତାକୁ ଅମଳ କରନ୍ତୁ।